ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ନିଆରା ରଥଯାତ୍ରା। ଦେବୀ ସୁଭଦ୍ରାଙ୍କ ରଥ ଟାଣିଲେ ହଜାର ହଜାର ମହିଳା। ସାରା ବିଶ୍ୱକୁ ଯାଇଥିଲା ମହିଳା ସଶକ୍ତିକରଣର ବାର୍ତ୍ତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟାଣିଲେ ଦେବୀ ସୁଭଦ୍ରାଙ୍କ ରଥ। ମହିଳାମାନେ ରଥ ଟାଣିବାକୁ ପଚାଶ ବର୍ଷ ପୂର୍ତ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ପ୍ରଥମ ଦିବସ ରଥ ଟଣା। ଦେବୀ ସୁଭଦ୍ରାଙ୍କ ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଥିରେ ଥିଲେ ହଜାର ହଜାର ମହିଳା। 1975 ମସିହାରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଆଉ ଏହାକୁ ଲକ୍ଷ୍ୟ କରି ବାରିପଦାରେ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରାର ପଡ଼ିଥିଲା ମୂଳଦୁଆ। ମହିଳାମାନେ ରଥ ଟାଣିବା ଦ୍ୱାରା ସାରା ବିଶ୍ୱକୁ ଯାଇଥିଲା ମହିଳା ସଶକ୍ତିକରଣର ବାର୍ତ୍ତା। ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ସାରା ବିଶ୍ୱରେ ଏହା ଏକ ନିଆରା ପରମ୍ପରା। ନାରୀ ସମ୍ମାନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମହିଳାଙ୍କ ଦ୍ୱାରା ଦର୍ପ ଦଳନ ରଥ ଟଣାକୁ ପଚାଶ ବର୍ଷ ପୂର୍ତ୍ତି ହୋଇଛି। ଯାହାର 50 ବର୍ଷ ପୂର୍ତ୍ତି ମୋ ଭଉଣୀମାନେ ସବୁ ବର୍ଷ ଟାଣୁଛନ୍ତି। ଆଜି ରାଜ୍ୟରେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ସୁଭଦ୍ରା ମାଙ୍କ ଆଶୀର୍ବାଦ ମାଗିବି। ସମସ୍ତ ମହିଳାଙ୍କର କଲ୍ୟାଣ ହେଉ, ମହିଳା ସୁରକ୍ଷିତ ହୁଅନ୍ତୁ, ମହିଳାଙ୍କ ପାଇଁ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଉ। ପୁରୀ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବାର ପରମ୍ପରା ରହିଛି। ତା ପରଦିନ ଦୁଇ ଦିନ ଧରି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ଦିନରେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମାଉସୀ ମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଟଣାଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ୍ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇଥାନ୍ତି। ତହିଁ ପରଦିନ ପ୍ରଥମେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ମାଉସୀ ବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବାର ବିଧି ରହିଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ, ଅନୁଭୂତି କ'ଣ? ଅନୁଭୂତି କ'ଣ, ଆମେ ତ ଦେଖୁଛେ, ଯେଉଁ ଦେଖିକି ଯେଉଁ ଆମର ଦେହ ମାନେ ମନର ଶାନ୍ତି ମିଳୁଛି, ମାନେ ଏଇଟା କହିପାରିବିନି, ସେଇଟା ମନ ଭିତରେ ଖୋଲି କହିପାରିବିନି। ଆଗେ ପୁରୀ ରଥ ଆଉ ସେ ପର ଅଛି, ତାପରେ ଆମର ବାରିପଦା ରଥ ବି ବହୁତ ବଢ଼ିଆ ଲାଗେ। ଯେ ଆମ ସୁଭଦ୍ରା ରଥ ଟାଣିବ ବୋଲି ଆମେ ଆସିଛୁ, ଯେ ବାରିପଦାରୁ ସୁଭଦ୍ରା ରଥ ଟଣା ହେଉଛି, ଝିଅମାନେ ଟାଣୁଛନ୍ତି, ମା ଭଉଣୀ ସମସ୍ତେ ଟାଣୁଛନ୍ତି, ଆମେ ମିଶିକି ଟାଣିବୁ, ମଜା କରିବୁ। ସକାଳେ ରଥରେ ପଣ୍ଡା ପଢିହାରୀଙ୍କ ଦ୍ୱାରା ତିନି ତିଅଙ୍କ ନୀତିକାନ୍ତି ହୋଇଥିଲା। ଭକ୍ତମାନେ ଦର୍ଶନ କରିଥିଲେ। ପାଗ ଅନୁକୂଳ ରହିଥିବାରୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭକ୍ତମାନେ ଶୃଙ୍ଖଳିତ ଭାବେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଭୋଗ ନୈବେଦ୍ୟ ଅର୍ପଣ କରି ଭାବ ବିହୁଳ ହୋଇଛନ୍ତି। ବାରିପଦାର ରଥଯାତ୍ରା 13 ଦିନ ଧରି ଚାଲିବ। ପୂର୍ବରୁ କୁହାଯାଉଥିଲା ଯେ ପୁରୁଷମାନେ କେବଳ ରଥ ଟାଣିବେ, କିନ୍ତୁ ଯୁଗ ବଦଳିଛି, ମାନସିକତାରେ ବି ପରିବର୍ତ୍ତନ ଆସିଛି। କେବଳ ପୁରୁଷମାନେ ଯେ ରଥ ଟାଣିବେ ତା ନୁହେଁ, ମା ସୁଭଦ୍ରାଙ୍କର ରଥ ମଧ୍ୟ ମହିଳାମାନେ ଟାଣିବେ। ନିଜକୁ ସଶକ୍ତ କରିଛନ୍ତି, ସଶକ୍ତିକରଣର ପରିଚୟ ଦେଇଛନ୍ତି। ମୁଁ ବି ଜଣେ ମହିଳା ହିସାବରେ ଆଜି ବାରିପଦାରେ ଆସି ପହଞ୍ଚିଛି, ମୁଁ ବି ଆଜି ମାଙ୍କର ରଥ ଟାଣିବି। କ୍ୟାମେରା ପର୍ସନ ଦୀପକଙ୍କ ସହିତ ମନ୍ଦାକିନୀ ମିଶ୍ର, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।